ଯିବା ଗୋଟେ ରେଜଲ୍ଟ ବାହାରିଛି ତୋର କେତେ ପରସେଣ୍ଟ ରହିଲା କହୁନୁ କିଲୋ? ବୋଉ କଥା କ'ଣ କି 75% ରହିଲା। ଆଉ 25% ଗୋଟେ ଗାଧେଇବାକୁ ଦେଇଛି। ହଁ ସମସ୍ତଙ୍କୁ କହିଥିଲି ତୋର ରହିବ 99 କେତେ ରଖିଛୁ 75 ମୁହଁକୁ ଟିକେ ଲାଜ ମାଡୁନି। ଛି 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 କେତେ କ'ଣ କହିବି ଏ ଛୋଟ ଖଣ୍ଡେ ତ ଫୋନ୍ ଟିପିବ 75% ରଖିଲା ମୁଁ କାହାକୁ କ'ଣ କହିବି 98 କହିବି କାହାକୁ 96 କହିବି କ'ଣ କହିବି କାହାକୁ? ଫୋନ୍ କଲେଣି। ହଁ ସେ ରାଗିଯିବେ ତ ଏଇନା ଫୋନ୍ କରିବ ମୁଁ କ'ଣ କହିବି ତାକୁ ଏଇନା? ହ୍ୟାଲୋ କହୁନୁ କେତେ ରହିଲା କିଲୋ? ବହୁତ ରହିଛି ଲୋ। କେତେ କହୁନୁ? କାହିଁକି ମା ତୋ ଝୁଅ କେତେ ରଖିଛି କି? ମୋ ଝୁଅ ତ +2 ପଢୁଛି। +2 ପଢୁଛି +2 କ'ଣ ରେଜଲ୍ଟ ବାହାରୁନି କି? ତୋ ଝୁଅର କହ। 95 ରଖିଛି। ହଁ ହଁ ମଲା ତୋର ତ ବିଶ୍ୱାସ ହବନି ବିଷ ଖାଇଦେଲ। ମାଉସୀ ଫୋନ୍ କଲେ କହିବୁ 95 ରଖିଛୁ ଆଉ ଗୋଟେ ଖାଲି କାଗଜରେ ଲେଖିଦେବୁ 95 ବୋଲି। ତୋରି ପାଇଁ ମତେ ମିଛ ସତ କହିବାକୁ ପଡୁଛି ଛଟ କି ଖଟିକ। କେମିତି କ'ଣ କହୁଛୁ ମତେ? ଆଉ କେମିତି କହିବି ପାଠ ପଢିବାକୁ କହିଲେ ତ ଶୁଣିବୁନି ଯାଇକି ଦାଣ୍ଡରେ ଖେଳିବୁ। A few moments later. ବୋଉ ବିରିୟାନୀ ଖାଇବି। ମଲା ମାଲ ଗୁଡା ତ ରଖି ପକେଇଛୁ ନା ବିରିୟାନୀ ଖାଇବ। ବୋଉ କ'ଣ ବୋଉ କ'ଣ କହୁନୁ ଭାରି କ'ଣ ବଚନ ଭାରିଛୁ ତୋର ତ? ମୁଁ କ'ଣ କହୁଥିଲି କି 200 ଟଙ୍କା ଦେ। ମାଲ ଗୁଡା ତ ରଖି ପକେଇଛୁ ଟଙ୍କା ନବ। ଦେ। ମୁଁ ଦେବିନି ତାକୁ ବାପାକୁ ମାଗିବୁ ଦବ ତ ମୁହଁକୁ ଛେଚି। କ'ଣ କରିବୁ 200 ଟଙ୍କା ନେଇକି? ଦେ ମୁଁ ପାର୍ଟି କରିବି। ହାଲୋ ଗୁଣା ମତେ ଝୁଆ